ସିଏ ମୋର ଛୋଟ ଗାଁଟି, ସିଏ ମୋର ଛୋଟ ଗାଁଟି। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ସିଏ ମୋର ଛୋଟ ଗାଁଟି, ସିଏ ମୋର ଛୋଟ ଗାଁଟି। ଯେଉଁଠି 300 ଲୋକ ଭାଇ ଭଉଣୀ ପରି ଶାନ୍ତି ଶୃଙ୍ଖଳାରେ ବସବାସ କରନ୍ତି ଯେଉଁଠି, ସିଏ ମୋର ଛୋଟ ଗାଁଟି, ସିଏ ମୋର ଛୋଟ ଗାଁଟି। ମଝିରେ ପୋଖରୀ ଚାରି ପାଖ ଘର, ମଝିରେ ପୋଖରୀ ଚାରି ପାଖ ଘର। କ୍ଷେତ ବନେ ପୁଣି ସବୁଜ ରଙ୍ଗରେ ସୁନ୍ଦର ଦିଶେଇ ଯିଏଟି, ସିଏ ମୋର ଛୋଟ ଗାଁଟି, ସିଏ ମୋର ଛୋଟ ଗାଁଟି। ପୋଖରୀରେ ପାଣି କାଚ କେନ୍ଦୁ ପରି ହଂସ ହଂସିନୀ ଖେଳନ୍ତି ପହଁରି। ପୋଖରୀରେ ପାଣି କାଚ କେନ୍ଦୁ ପରି ହଂସ ହଂସିନୀ ଖେଳନ୍ତି ପହଁରି। ନାଲି ନୀଳ କଇଁ କେତେ ଯେ ଫୁଟୋଇ ମାଛ ଖେଳୁଥାନ୍ତି ନୀତି ଯେଉଁଠି, ସିଏ ମୋର ଛୋଟ ଗାଁଟି, ସିଏ ମୋର ଛୋଟ ଗାଁଟି। ପଶ୍ଚିମ ଦକ୍ଷିଣ କୋଣରେ ଅଛନ୍ତି ହରି ଗୋସାଇଁ, ପଶ୍ଚିମ ଉତ୍ତର କୋଣରେ ବସିଛି ତ୍ରିନାଥ ସେଇ। ପୂର୍ବ ଦକ୍ଷିଣ କୋଣରେ ଅଛନ୍ତି ମା ମଙ୍ଗଳା, ପୂର୍ବ ଉତ୍ତର କୋଣରେ ବସିଛି ଶିବ ତ ଭୋଳା। ଚାରି କୋଣେ ବସି ଚାରି ଦେବା ଦେବୀ, ଚାରି କୋଣେ ବସି ଚାରି ଦେବା ଦେବୀ। ଗାଁକୁ ବିପଦରୁ ପୁଣି ରକ୍ଷା କରନ୍ତି ସିଏଟି, ସିଏ ମୋର ଛୋଟ ଗାଁଟି, ସିଏ ମୋର ଛୋଟ ଗାଁଟି। ନୀତି ସନ୍ଧ୍ୟାବେଳେ ନାମ ସଂକୀର୍ତ୍ତନରେ, ନୀତି ସନ୍ଧ୍ୟାବେଳେ ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡ ଫାଟେ ଯେଉଁଠି, ସିଏ ମୋର ଛୋଟ ଗାଁଟି, ସିଏ ମୋର ଛୋଟ ଗାଁଟି। ଗ୍ରାମବାସୀ ବୃନ୍ଦ ସଭିଙ୍କୁ ଲାଗୋଇ, ଗ୍ରାମବାସୀ ବୃନ୍ଦ ସଭିଙ୍କୁ ଲାଗୋଇ ସତରେ ସ୍ୱର୍ଗପୁରଟିଏ ଏଇଟି, ସିଏ ମୋର ଛୋଟ ଗାଁଟି, ସିଏ ମୋର ଛୋଟ ଗାଁଟି।